କୁପାରିରେ ସରକାରୀ ମଦ ଦୋକାନରୁ ମଦ ଧରି ବାହା ନେଲେ ଅବକାରୀ ବିଭାଗ, କିନ୍ତୁ ସ୍ୱରରେ କେବେ ଧରିବେ? ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ବଜାରରେ ଥିବା ସରକାରୀ ପ୍ରାପ୍ତ ବିଦେଶୀ ମଦ ଦୋକାନ ବିରୋଧରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଅବକାରୀ ପୋଲିସ, ବନ ବିଭାଗ ଟିମ୍ ଏବଂ ତହସିଲଦାରଙ୍କ ମିଳିତ ଚଢ଼ାଉ କୁପାରିରେ ଥିବା ସରକାରୀ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ ବିକ୍ରି ହେବା ସହିତ ଦୋକାନରେ ହୋଇଥିବା ଘରଟି ବେଆଇନ ଭାବେ ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଖଇରା ଅବକାରୀ ବିଭାଗ, ଔପଦା ବନ ବିଭାଗ, ଖଇରା ପୋଲିସ ଏବଂ ଖଇରା ତହସିଲଦାରଙ୍କ ମିଳିତ ଏକ ଟିମ୍ ଗଠନ କରି ଅଚାନକ କୁପାରୀ ମଦ ଦୋକାନରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।